ମିସାଇଲ ବିସ୍ଫୋରଣ ଜବାବ ଦେଲା ଆମେରିକା। ଆଫଗାନିସ୍ତାନର ନାଗରହାରରେ ଥିବା ଆଇଏସ୍ଆଇଏସ୍ କେ ଉପରେ ଆକ୍ରମଣ କରିଛି ଆମେରିକା। ଡ୍ରୋନ୍ ଦ୍ୱାରା ଆଇଏସ୍ଆଇଏସ୍ କେ ଉପରେ ଆମେରିକା ଆକ୍ରମଣ କରିଥିବା ବେଳେ କାବୁଲ ବିସ୍ଫୋରଣର ମୁଖ୍ୟ ଅଭିଯୁକ୍ତ ସହ ଅନେକ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଛି। କାବୁଲ ବିସ୍ଫୋରଣ 48 ଘଣ୍ଟା ଭିତରେ ଆଇଏସ୍ଆଇଏସ୍ କେକୁ ଜବାବ ଦେଇଛି ଆମେରିକା। ଆଫଗାନିସ୍ତାନରେ ଘଟିଥିବା ପୃଥକ ପୃଥକ ବୋମା ବିସ୍ଫୋରଣ ଘଟଣାକୁ ନେଇ ପୂର୍ବରୁ ବାଇଡେନ୍ କହିଥିଲେ, ଆମେ କ୍ଷମା ଦେବୁ ନାହିଁ କି ଭୁଲିଯିବୁ ନାହିଁ, ଖୋଜି ଖୋଜି ଶାସ୍ତି ଦେବୁ। ତେବେ ଯୁକ୍ତରାଷ୍ଟ୍ର ଆମେରିକାର ସ୍ଥାନାନ୍ତରଣ ଅଭିଯାନ ଚାଲୁ ରହିବ, ଯାହାର ଫଳସ୍ୱରୂପ ଆଇଏସ୍ଆଇଏସ୍ କେ ଉପରେ ହୋଇଥିବା ଏହି ଆକ୍ରମଣ। ଆତଙ୍କିକ ସିରିଜ୍ ବିସ୍ଫୋରଣ ଧରାଶାୟୀ ହୋଇ ଉଠିଥିଲା କାବୁଲ ଏୟାରପୋର୍ଟର ବାହାର ଅଞ୍ଚଳ, ଯେଉଁଥିରେ ଶତାଧିକ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ ହଜାରରୁ ଅଧିକ ଲୋକ ଗୁରୁତର ଭାବେ ଆହତ ହୋଇଥିଲେ। ସବୁଠୁ ବଡ଼ କଥା ହେଲା, ଏହି ବିସ୍ଫୋରଣରେ ଆମେରିକାର 13 ଜଣ କମାଣ୍ଡରଙ୍କ ମୃତ୍ୟୁ ଘଟିଥିଲା, ଯାହାକୁ ନେଇ ଏବେ ଆକ୍ସନ୍ ମୋଡ଼ରେ ଆମେରିକା। ଏପରି ଆକ୍ରମଣକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପେଣ୍ଟାଗନ୍କୁ ନିର୍ଦ୍ଦେଶ ଦେଇଥିଲା ଆମେରିକା। ଖାଲି ସେତିକି ନୁହେଁ, କାବୁଲ ଏୟାରପୋର୍ଟ ନିକଟକୁ ନଯିବାକୁ ମଧ୍ୟ ଅପିଲ୍ କରିଥିଲା ଆମେରିକା। ଆକ୍ରମଣ 3 ଘଣ୍ଟା ପୂର୍ବରୁ ସୂଚନା କାଉଣ୍ଟର ଟେରୋରିଜିମ୍ ନେଇ ସୂଚନା ଦେଇଥିଲା ଆମେରିକା। ଆକ୍ରମଣ ପ୍ରତି ଆକ୍ରମଣ ହେଉଛି ସତ, କିନ୍ତୁ କାବୁଲରେ ଫସିଥିବା ଲୋକଙ୍କ ମନରେ କମୁନି ଭୟ। କାବୁଲ ବିମାନବନ୍ଦରରେ ଆହୁରି 8,000 ଉର୍ଦ୍ଧ୍ୱ ଲୋକ ଦେଶ ଛାଡ଼ିବାକୁ ଅପେକ୍ଷା କରିଥିବା ବେଳେ ସେପଟେ ଆତଙ୍କିକ ଉପରେ ଆଉ ଏକ ଆକ୍ରମଣ ଖୁବ୍ ଶୀଘ୍ର ହୋଇପାରେ ବୋଲି ଆମେରିକା ସଂସ୍ଥା ସୂଚନା ଦେଇଛି। ବ୍ୟୁରୋ ରିପୋର୍ଟ, ଏମ୍ ଟିଭି।